ମହୋଦୟା ଗୃହକୁ ପ୍ରବେଶ କରୁଛନ୍ତି, ସମସ୍ତେ ଉଠି ଦେଇ ସ୍ୱାଗତ କରନ୍ତୁ। ମାନ୍ୟବର ସଦସ୍ୟ ଓ ସଦସ୍ୟାମାନେ, ଓଡ଼ିଶାର ବିଧାନସଭାର ଅଧିବେଶନ ନମ୍ବର 1, ବର୍ତ୍ତମାନ ଆମ ଅଧିବେଶନର କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଦୟାକରି ଆପଣମାନେ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ। ମାନ୍ୟବର ସଦସ୍ୟମାନେ, ବର୍ତ୍ତମାନ ପ୍ରଶ୍ନକାଳ ଆରମ୍ଭ ହେଉଛି। ଆଜିର ପ୍ରଥମ ପ୍ରଶ୍ନ ହେଉଛି ତାରକା ଚିହ୍ନିତ ପ୍ରଶ୍ନ ନମ୍ବର 10। ଦୟାକରି ମାନ୍ୟବର ବିରୋଧୀ ଦଳର ସଦସ୍ୟ ଶ୍ରୀ ରାଜକୃଷ୍ଣ ବେହେରା ଆପଣଙ୍କର ପ୍ରଶ୍ନ ଗୃହରେ ରଖନ୍ତୁ। ମାନ୍ୟବର ବାଚସ୍ପତି ମହୋଦୟା, ମୋର ତାରକା ଚିହ୍ନିତ ପ୍ରଶ୍ନ ନମ୍ବର 10 ଅଟେ। ମୁଁ ମାନ୍ୟବର ଶିକ୍ଷାମନ୍ତ୍ରୀ ମହୋଦୟାଙ୍କୁ ପଚାରୁଛି, ରାଜ୍ୟରେ ବିକଶିତ ଓଡ଼ିଶା 2036ର ସଫଳ ରୂପାୟନ ପାଇଁ ସରକାର କେଉଁ କେଉଁ ପଦକ୍ଷେପ ନେଇଛନ୍ତି? ମାନ୍ୟବର ଶିକ୍ଷାମନ୍ତ୍ରୀ ସୁଚିସ୍ମିତା ଦାସ ମହୋଦୟା, ତାରକା ଚିହ୍ନିତ ପ୍ରଶ୍ନ ନମ୍ବର 10ର ଉତ୍ତର ଆପଣ ଗୃହରେ ରଖନ୍ତୁ। ମାନ୍ୟବର ସଭାପତି ମହୋଦୟ, ମାନ୍ୟବର ଶ୍ରୀ ସଦସ୍ୟ ରାଜକୃଷ୍ଣ ବେହେରାଙ୍କ ତାରକା ଚିହ୍ନିତ ପ୍ରଶ୍ନ ନମ୍ବର 10ର ଉତ୍ତର ନିମ୍ନଲିଖିତ। ମୁଁ ସଦନକୁ ଜଣାଉଛି ଯେ ଆମ ରାଜ୍ୟ ସରକାରଙ୍କ ଲକ୍ଷ୍ୟ ହେଉଛି ଶିକ୍ଷିତ ଓଡ଼ିଶା ଏବଂ ଶକ୍ତିଶାଳୀ ଓଡ଼ିଶା। ସେଥିପାଇଁ ଏନ୍ଇପି 2020 ଆଧାରରେ 2036 ପୂର୍ବରୁ ଶିକ୍ଷା କ୍ଷେତ୍ରରେ ଆମ ରାଜ୍ୟରେ ଗୁଣନାତ୍ମକ ଶିକ୍ଷା, 100% ସାକ୍ଷରତା ହାର, ପିଏମ୍ସି ସ୍କୁଲ, ପିଏମ୍ସି ପ୍ରୋଗ୍ରାମର ସମ୍ପୂର୍ଣ୍ଣ ପ୍ରଚଳନ, ସମସ୍ତ ସ୍ତରରେ ଜିରୋ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ, 314 ବ୍ଲକରେ ସ୍କିଲ୍ ଡେଭଲପମେଣ୍ଟର ପ୍ରୋଗ୍ରାମର ପ୍ରଚଳନ, ଡିଜିଟାଲ ଏଆଇ ଶିକ୍ଷା ଏବଂ ଇନକ୍ଲୁସିଭ୍ ଏଜୁକେସନର ପ୍ରସାର ଏବଂ ଶିକ୍ଷା କ୍ଷେତ୍ରରେ ରାଜ୍ୟ ସରକାର ଅତିରିକ୍ତ ବଜେଟ୍ ମଞ୍ଜୁର କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ତାରକା ଚିହ୍ନିତ ପ୍ରଶ୍ନ ନମ୍ବର 11। ମାନ୍ୟବର ବିରୋଧୀ ଦଳର ସଦସ୍ୟ ଶ୍ରୀ ଅରମାନ ଖଟୁଆ ଆପଣଙ୍କର ପ୍ରଶ୍ନ ଗୃହରେ ରଖନ୍ତୁ। ମାନ୍ୟବର ବାଚସ୍ପତି ମହୋଦୟ, ମୋର ତାରକା ଚିହ୍ନିତ ପ୍ରଶ୍ନ ନମ୍ବର 11 ଅଟେ। ମୁଁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟଙ୍କୁ ପଚାରୁଛି କି ଯଦି ବିକଶିତ ଓଡ଼ିଶା ଗଠନ ପାଇଁ ସୁସ୍ଥ ନାଗରିକ ଆବଶ୍ୟକ, ତେବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ରାଜ୍ୟ ସରକାର କେଉଁ କେଉଁ ନୂତନ ପଦକ୍ଷେପ ନେଇଛନ୍ତି? ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଅର୍ପିତା ଦାସ ମହୋଦୟା, ତାରକା ଚିହ୍ନିତ ପ୍ରଶ୍ନ ନମ୍ବର 11ର ଉତ୍ତର ଆପଣ ଗୃହରେ ରଖନ୍ତୁ। ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଶ୍ରୀ ଅରମାନ ଖଟୁଆଙ୍କ ତାରକା ଚିହ୍ନିତ ପ୍ରଶ୍ନ ନମ୍ବର 11ର ଉତ୍ତର ନିମ୍ନଲିଖିତ। ବିକଶିତ ଓଡ଼ିଶାର ସ୍ୱପ୍ନ ପୂରଣ କରିବା ପାଇଁ ସୁସ୍ଥ ନାଗରିକ ନିର୍ମାଣ ଅତ୍ୟନ୍ତ ଆବଶ୍ୟକ। ଆମ ରାଜ୍ୟ ସରକାରଙ୍କ ତରଫରୁ ଏକୀକୃତ ସ୍ୱାସ୍ଥ୍ୟ ବୀମା ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନାରେ କେନ୍ଦ୍ରରେ ଆୟୁଷ୍ମାନ ଭାରତ, ରାଜ୍ୟର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ବୃଦ୍ଧମାନଙ୍କ ପାଇଁ ନୂତନ ଆୟୁଷ୍ମାନ ଭାଇ ବନ୍ଧୁ ଯୋଜନାକୁ ଏକୀକୃତ କରାଯାଇଛି। ନୂତନ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା କରାଯାଉଅଛି। ଆୟୁର୍ବେଦ ଓ ଆୟୁ ସେବାର ପ୍ରସାର କରାଯାଉଅଛି। ରାଜ୍ୟ ବଜେଟରେ ସ୍ୱାସ୍ଥ୍ୟ ପାଇଁ 21 ହଜାର କୋଟି ଟଙ୍କାରୁ ଅଧିକ ବରାଦ କରାଯାଇଛି। ଟେଲିମେଡିସିନ, ଔଷଧ ପରୀକ୍ଷା ଲ୍ୟାବ୍ ଓ କ୍ରିଟିକାଲ କେୟାର କେନ୍ଦ୍ର ଚାଲୁ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ତାରକା ଚିହ୍ନିତ ପ୍ରଶ୍ନ ନମ୍ବର 12। ମାନ୍ୟବର ବିରୋଧୀ ଦଳର ବିଧାୟକ ଦୀପକ ମହାପାତ୍ର, ଦୟାକରି ଆପଣଙ୍କର ପ୍ରଶ୍ନ ଗୃହରେ ରଖନ୍ତୁ। ମାନ୍ୟବର ବାଚସ୍ପତି ମହୋଦୟା, ମୋର ତାରକା ଚିହ୍ନିତ ପ୍ରଶ୍ନ ନମ୍ବର 12 ଅଟେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପ୍ରଶ୍ନ ପଚାରୁଛି, ଆମ ଦେଶର ଶାସନ ଅଧିକାର ଆପଣ ନେଇଛନ୍ତି। ଆମ ରାଜ୍ୟରେ ପ୍ରତ୍ୟେକ ଦିନ ନାରୀ ନିର୍ଯାତନା, ବଳାତ୍କାର ଓ ଅପହରଣ ପରି ଘଟଣାମାନଙ୍କର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ନାରୀମାନଙ୍କର ସୁରକ୍ଷା ପାଇଁ ଆପଣ ରାଜ୍ୟ ସରକାର କି କି ପଦକ୍ଷେପ ନେଇଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ ସଙ୍ଗୀତା ଖଟୁଆ ମହୋଦୟା, ଦୟାକରି ତାରକା ଚିହ୍ନିତ ପ୍ରଶ୍ନ ନମ୍ବର 12ର ଉତ୍ତର ଗୃହରେ ରଖନ୍ତୁ। ମାନ୍ୟବର ବାଚସ୍ପତି ଶ୍ରୀ ମହୋଦୟ, ମୋର ତାରକା ମାନ୍ୟବର ସଦସ୍ୟ ଶ୍ରୀ ଦୀପକ ମହାପାତ୍ରଙ୍କର ତାରକା ଚିହ୍ନିତ ପ୍ରଶ୍ନ ନମ୍ବର 12ର ଉତ୍ତର ନିମ୍ନଲିଖିତ। ଆପଣଙ୍କର ଚିନ୍ତା ସମ୍ପୂର୍ଣ୍ଣ ଠିକ୍। ଗୃହ ବିଭାଗର ମୁଖ୍ୟ ଭାବେ ଆମ ସରକାର ନାରୀ ସୁରକ୍ଷାକୁ ସର୍ବୋଚ୍ଚ ଅଗ୍ରାଧିକାର ଦେଇଛନ୍ତି। ସେଥିପାଇଁ ପୋଲିସକୁ ନାରୀ ଅପରାଧରେ ସମ୍ପୂର୍ଣ୍ଣ ଅଧିକାର ପ୍ରଦାନ କରାଯାଇଛି। ସୁଭଦ୍ରା ପ୍ଲସ୍ ଯୋଜନାରେ ସୁଭଦ୍ରା ସୁରକ୍ଷା ଯୋଜନା ଆରମ୍ଭ ହୋଇଛି। ଶକ୍ତିଶ୍ରୀ କାର୍ଯ୍ୟକ୍ରମ ଚାଲିଛି। ପିଙ୍କ ଜୋନରେ ମିଶନ ଶକ୍ତିର ବିସ୍ତାର ହୋଇଛି। 2025ରେ ମହିଳା ଓ ଶିଶୁ ସୁରକ୍ଷା ଉପରେ ଦୈନନ୍ଦିନ କର୍ମଶାଳା, ଯାହା ପୋଲିସକୁ ଜେଣ୍ଡର ସେନ୍ସିଟିଭ୍ କରିଛି। 2025-26 ବଜେଟରେ 17,998 କୋଟି ଟଙ୍କା ବରାଦ କରାଯାଇଛି। ସେଥିସହିତ ପ୍ରତ୍ୟେକ ପରିବାରର, ପ୍ରତ୍ୟେକ ଶିକ୍ଷା ସଂସ୍ଥା ଓ ପ୍ରତ୍ୟେକ ନାଗରିକଙ୍କର ମନୋଭାବରେ ପରିବର୍ତ୍ତନ ଆବଶ୍ୟକ। ବେଟି ବଚାଓ ଓ ବେଟି ପଢ଼ାଓ। ପ୍ରତ୍ୟେକ ନାରୀର ସମ୍ମାନ ପ୍ରଦର୍ଶନ ପ୍ରତ୍ୟେକ ନାଗରିକଙ୍କର କର୍ତ୍ତବ୍ୟ ହେଉ କି ଆମ ରାଜ୍ୟର ବିକାଶରେ ସହାୟକ ହେବ। ଧନ୍ୟବାଦ। ଏହି ଅଧିବେଶନ କାର୍ଯ୍ୟ ସମାପ୍ତ ହୋଇଛି। ଗୃହ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ହେଉଛି। The house is adjourned sine die.